ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆଜିର ଭିଡିଓକୁ ଆପଣ ପୁରା ଦେଖନ୍ତୁ। ନିଶ୍ଚୟ କିଛି ନା କିଛି ପାଇବେ, କେବେ ବି ନିରାଶ ହେବେନି। ଏଟା ମୋ ରିକ୍ୱେଷ୍ଟ। ଭିଡିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ସବୁବେଳେ କଥା ହୁଏ ୱେଲ୍ ବିଙ୍ଗ। ମଣିଷ ୱେଲ୍ ବିଙ୍ଗ ହଉ, ଖୁସିରେ ରହୁ। ଖୁସିରେ ରହିବା ମଣିଷ ଆମେ କାହାକୁ କହିବା? କାହାକୁ କହିବା ଯେ ପୁରା ଖୁସିରେ ଅଛି? ଖୁସିରେ ରହିବା ତ ବହୁତ କିଛି କ୍ରାଇଟେରିଆ ଅଛି। ତା ଭିତରୁ ଯୋଉଟା ପ୍ରମୁଖ କ୍ରାଇଟେରିଆ, ମେନ୍ କ୍ରାଇଟେରିଆ ହେଲା ସୁସ୍ଥ ରହିବା। ସୁସ୍ଥ ତା ମାନେ ନୁହଁ ଯେ କେବଳ ଦେହରେ ସୁସ୍ଥ ରହିବା। ସୁସ୍ଥ ରହିବା ଦେହ ସହିତ ସୁସ୍ଥ ମନ ବି ଦରକାର। ତାକୁ ତିନି ଚାରି ଉପାୟରେ ଆମେ ଡିଭାଇଡ କରିପାରିବା ଯେ ସୁସ୍ଥ ଦେହ କେମିତି ରହିବ। ଉତ୍ତମ ଭୋଜନ ଖାଇବା, ଦ୍ୱିତୀୟ କିଛି ବ୍ୟାୟାମ କରିବା, ଭଲ ବ୍ୟାୟାମ କରିବା, ତୃତୀୟ ଦରକାର ସୁସ୍ଥ ନିଦ ଦରକାର, ଭରପୁର ନିଦ ଦରକାର ଦେହକୁ ଶାନ୍ତ କରିବା ପାଇଁ। ଏ ତ ଗଲା ଦେହ ସୁସ୍ଥ କେମିତି ରହିବ। ମନ ସୁସ୍ଥ କେମିତି ରହିବ, ଯୋଉଟା ଆମର ଫୋର୍ଥ କ୍ରାଇଟେରିଆ ଆଉ ଆମ ଟପିକର, ଆଜିର ଭିଡିଓର ପ୍ରମୁଖ ବିଷୟ, ସେଇଟା ହେଲା ଲିଜର। ଲିଜର ଟାଇମିଂ ଦରକାର ମଣିଷକୁ, ଅବସର ଦରକାର। ବିନା ଅବସରରେ କିଛି ହବନି। ଆମେ ଅବସର, ଆପଣମାନେ କହିପାରିବେ ସପିଂ ଯିବା। ସପିଂ ଯିବା ଅବସର ନୁହଁ, ସେଟା ଲିଜର ଟାଇମିଂ ନୁହଁ। ମୁଭି ଦେଖିବେ, ସେଟା ଲିଜର ଟାଇମିଂ ନୁହଁ। ୟା ମୁଁ କିଛି ଗୋଟେ ଡ୍ରଇଂ କରିବାକୁ ଭଲ ପାଉଛି, ମୁଁ ଡ୍ରଇଂ କରୁଛି। କାହାର କିଛି ହବି ଥାଇପାରେ, ହବି କରୁଛନ୍ତି, ସେଇଟା ଲିଜର ଟାଇମ୍, ସିଏ ବି ଲିଜର ଟାଇମ୍। ଲିଜର ଟାଇମିଂ ତାକୁ ଆମେ କହିବା ଯୋଉ କାମକୁ ଆମେ ବିନା ଏଜେଣ୍ଡାରେ କରୁଛେ, କିଛି ମକସଦ ନଥାଇକିରି କରୁଛେ, କିଛି ପର୍ପୋଜ ନଥାଇକିରି କରୁଛେ। ସେଇଟା ହିଁ ପ୍ରକୃତ ଲିଜର ଟାଇମ୍। ସେଇଟା ହିଁ ଅବସର ବିନୋଦନ ଆମେ ଯୋଉଟାକୁ ଓଡ଼ିଆରେ କୁହନ୍ତି। କୌଣସି ପର୍ପୋଜ ନଥିବ, ସେମିତି କରୁଛେ। ସପିଂ ଆପଣ କହିବେ ଲିଜର ଟାଇମ୍ ହେଇପାରିବନି। କାହିଁକି? ଆପଣ କିଛି ପର୍ପୋଜ ନେଇକିରି କରୁଛନ୍ତି, କିଛି ଗୋଟେ ଏଜେଣ୍ଡା ନେଇକି, ମୁଁ ଇଏ କିଣିବି କି ନ କିଣିବି। ମୁଭି ଦେଖୁଛନ୍ତି, କିଛି ଗୋଟେ ଏଜେଣ୍ଡା ନେଇକି ଦେଖୁଛନ୍ତି। ନିଜ ହବି କରୁଛନ୍ତି, କିଛି ଗୋଟେ ଏଜେଣ୍ଡା ନେଇକି କରୁଛନ୍ତି। ସେ ଲିଜର ଟାଇମିଂ ନୁହଁ। ଆଗ କାଳରେ ଆପଣ ଦେଖିଥିବେ, ବୁଢା ବୁଢା ଲୋକମାନେ ଥିବେ, ୟା ମୁଁ ମୋର ଲାଇଫ ଯଦି କହିବି, ମୁଁ ମୋ ଜେଜେବାପାଙ୍କୁ ଦେଖିଛି, ସନ୍ଧ୍ୟା ହେଲା ମାନେ ଠିକ ଅଛି, ଗଞ୍ଜେଇ ଖାଉଥିଲେ, ଗୁଡାଏ ଲୋକ ଆସିକି ଜମା ହେଇଯିବେ, ଖାଉଥିବେ, ଗଞ୍ଜେଇ ଖାଉଥିବେ, ଗଞ୍ଜେଇ ଟଣା ଚାଲିଥିବ, ବହୁତ କିଛି ଗପ ସପ ଚାଲିଥିବ, ଯୋଉ ଗପର କୌଣସି ଏଜେଣ୍ଡା ନଥିବ, କୌଣସି ମିନିଂ ନଥିବ, କିନ୍ତୁ ଚାଲିଛି ଗପ। ଷ୍ଟ୍ରେସ୍ ଫ୍ରି ଲାଇଫ, କୌଣସି ଏଜେଣ୍ଡା ନଥାଇକି କଥା ଚାଲିଥିବ, ଜଷ୍ଟ କଥା। ସେଇ ଜିନିଷ ଆମେ ଆଜିକାଲି ଭୁଲିଗଲେଣି। ସାଙ୍ଗସାଥି ମାନଙ୍କ ସହିତ ଟାଇମ ସ୍ପେଣ୍ଡ କରିବା, ଅଲଗା ଲୋକଙ୍କ ସହିତ ଆପଣ ଟାଇମ ସ୍ପେଣ୍ଡ କରିବେ, ନିଶ୍ଚୟ କିଛି ନା କିଛି ଏଜେଣ୍ଡା ରହିବାଟା ରହିବ। କିନ୍ତୁ ସାଙ୍ଗମାନଙ୍କ ସହିତ ଟାଇମ ସ୍ପେଣ୍ଡ କଲେ କୌଣସି ଏଜେଣ୍ଡା ବିନା ବି ଆପଣ ବହୁତ ଟାଇମ ସ୍ପେଣ୍ଡ କରିପାରିବେ। ଆପଣମାନେ ନିଜେ ଏକମତ ହେବେ। ଆପଣଙ୍କ ଗୋଟେ ସାଙ୍ଗ ଆପଣଙ୍କ ସହିତ ବହୁତ ଦିନ ହେଲା କଥା ହେଇନି, ହଠାତ୍ ଫୋନ କଲା, ବିନା କାରଣରେ ଆପଣ 2-3 ଘଣ୍ଟା ପଳେଇଯିବ। ଆପଣ କଥା ହଉଛି, ଆପଣ ଜାଣିନଥିବେ 2-3 ଘଣ୍ଟା ହେଇଗଲା। ସେଇଟା ହିଁ ଷ୍ଟ୍ରେସ୍ ଫ୍ରି ଲାଇଫ। ଆମେ ସେଇ ଜିନିଷ ଜୀବନରେ ହଜେଇ ଦେଇ ସାରିଲେଣି। ଆପଣମାନେ ଦେଖିଥିବେ, ଆଗେ ଥିଲା ସେ ଯୋଉ ଭାଗବତ ଟୁଙ୍ଗି ଥିଲା ୟା କୌଣସି କୁହଚନ୍ଦିନ ଥିଲା, ଗାଁ ମାନଙ୍କରେ ବସୁଥିଲେ ଲୋକମାନେ, ସନ୍ଧ୍ୟା ସମୟରେ ବସୁଥିଲେ, ଏମିତି ଗପ ଚାଲୁଥିଲା, ଖାଲି ଗପ, କିଛି କୌଣସି ପର୍ପୋଜ ବିହୀନ ଗପ ଚାଲୁଥିଲା। ତ ଆମେ ତ ଭାଗ ଦୌଡ଼ି ଗଲେ ଜିନ୍ଦଗି ବର୍ତ୍ତମାନ ଚାଲିଛି, ପଇସା ପଛରେ ଦୌଡ଼ି ଚାଲିଛେ, ସମୟ କାହା ପାଖରେ ନାହିଁ। ତା ମାନେ ନୁହଁ ଯେ ଡେଲି ଆମେ ବସିକି ଗପ କରିବା ସମ୍ଭବ ନୁହଁ ବର୍ତ୍ତମାନ ଟାଇମରେ। ହୁଏତ ସପ୍ତାହରେ ଥରେ ହେଇପାରେ, 15 ଦିନରେ ଥରେ ହେଇପାରେ, ମାସରେ ଥରେ ହେଇପାରେ। କିନ୍ତୁ ଆମେ ନିଜେ ଯାହାକୁ ଭଲ ପାଉଛନ୍ତି, ଯାହା ସହିତ ଆମେ ଆଖି ବନ୍ଦ କରିକି କିଛି ନା କିଛି ଜିନିଷ ସେୟାର କରିପାରୁଛନ୍ତି, ତା ସହିତ ସମୟ ବିତେଇବା ଦରକାର। ତାହେଲେ ଯାଇକି ଆମେ ଷ୍ଟ୍ରେସ୍ ଫ୍ରି ଲାଇଫ ଜିଇବା। ବାକି ସମସ୍ତେ ଯାହା ସହିତ ଆପଣ ମିଶେଇବେ, ଯଦି କିଛି ନା କିଛି ଏଜେଣ୍ଡା ଥାଇକି ଆପଣ କଥା ହଉଛନ୍ତି, କିଛି ନା କିଛି ପର୍ପୋଜ ଥାଇକି ଆପଣ କଥା ହଉଛନ୍ତି, ଚାହେ ଆପଣ କେତେ ଘଣ୍ଟା ବିତାନ୍ତୁ, ସେଇଟା ଷ୍ଟ୍ରେସ୍ ଫ୍ରି ଲାଇଫ ହବନି। ଆପଣ ଷ୍ଟ୍ରେସ୍ ଯିବନି। ଷ୍ଟ୍ରେସ୍ ଫ୍ରି ହେବା ପାଇଁ ହେଲେ ଆପଣ ବିନା ଏଜେଣ୍ଡାରେ, ବିନା ପର୍ପୋଜରେ ଏମିତି ଖୋଲା ଖୋଲା କଥାବାର୍ତ୍ତା ହେବା ଦରକାର। ତାହେଲେ ଯାଇକି ଆପଣ ଷ୍ଟ୍ରେସ୍ ଫ୍ରି ଲାଇଫ ହେଇପାରେ। ଦ୍ୱିତୀୟ ଜିନିଷ, ଆପଣଙ୍କ ଯିଏ ନିୟର ଆଣ୍ଡ ଡିୟର ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ସେମାନଙ୍କ ଘରକୁ ବେଳେ ବେଳେ ଯିବା ଆସିବା କରିକି ସେମାନଙ୍କ ହାଲଚାଲ ପଚାରିବା ଦରକାର। ବେଳେବେଳେ ଆଜିକାଲି ଆପଣମାନେ ବି ଦେଖୁଥିବେ, ଭାଇ ଭଉଣୀ ସହିତ ବି ଧୀରେ ଧୀରେ ଲୋକଙ୍କ ସମ୍ପର୍କ କମି ଯାଉଛି, କଥାବାର୍ତ୍ତା କମି ଯାଉଛି। ଧୀରେ ଧୀରେ ସମସ୍ତେ ନିଜ ନିଜ ଜୀବନରେ ବ୍ୟସ୍ତ ହଉଛନ୍ତି, କଥାବାର୍ତ୍ତା କମି ଯାଉଛି। ତ ସେମାନଙ୍କ ସହିତ ଆପଣ କଥା ହେବେ, ୟା ଡେଲି ନ କଥା ହୁଅନ୍ତୁ, ସପ୍ତାହରେ ଥରେ ଅଧେ କଥା ହେବେ, ଯେତେବେଳେ କଥା ହେବେ ଲମ୍ବା ସମୟ କଥା ହେବେ, ଯାହାଫଳରେ କି ସେଥିରେ କିଛି ଏଜେଣ୍ଡା ନଥିବ। ଭାଇ ଭଉଣୀ ସହିତ ବି ଆପଣ କଥା ହେବେ, ସେଥିରେ କିଛି ଏଜେଣ୍ଡା ନଥିବ, ବିନା ଏଜେଣ୍ଡାରେ, ବିନା ପର୍ପୋଜ, ଏମିତି ଜଷ୍ଟ କଥାବାର୍ତ୍ତା। ତ ସେଇଟା ବି ଗୋଟେ ଷ୍ଟ୍ରେସ୍ ଫ୍ରି ଲାଇଫ। ସୁସ୍ଥ ମନ, ଆପଣ ଯେତେ ଷ୍ଟ୍ରେସ୍ ଫ୍ରି ରହିବେ, ଆପଣଙ୍କ ମନ ସେତେ ସୁସ୍ଥ ରହିବ। ମୁଁ ଗୋଟେ ଛୋଟିଆ ଇନସିଡେଣ୍ଟ ମୋ ଲାଇଫରେ କହିବି। ମୁଁ ଯେତେବେଳେ ଡିପ୍ଲୋମା ପଢୁଥିଲି, ତ ଆମେ ଚାରି ଜଣ ସାଙ୍ଗ ରହୁଥିଲୁ। ଗୋଟେ ରୁମ୍ରେ। 2ଟା ଜୁନିୟର ବି ଆମ ସହିତ ବହୁତ ଯୋଡ଼ି ହେଇକି ରହୁଥିଲେ, ସେମାନେ ହଷ୍ଟେଲ ପଳେଇଗଲେ। ଆମେ ବାହାରେ ଗୋଟେ ଘର ଭଡ଼ା ନେଇକି ରହୁଥିଲୁ। ତ ପୁରା ହୋଲ୍ ଟାଇମ୍ ଯେତେ ସମୟ ପଢୁଥିଲୁ, ଗୋଟିଏ ରୁମ୍ ଥିଲୁ, କେହି କୁଆଡ଼େ ଅଲଗା ଯାଇନଥିଲୁ। ତ ତାପରେ ସମସ୍ତେ ପଢା ସରିଲା ପରେ ଯିଏ ଯାହା ଚାକିରି କଲେ, ଯିଏ ଯାହାର ସର୍ଭିସ ଲାଇଫ୍ ଗଲେ। ତ ଏମିତି ସମୟ ଆସିଲା, ଧୀରେ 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 କଥାବାର୍ତ୍ତା ବହୁତ କମିଗଲା। ତା ଭିତରେ ଗୋଟେ ସାଙ୍ଗ ଆମର, ମୋ ନାଁ, ତା ନାଁ ବି କହିବି, ସୁନୀଲ ବୋଲି ଥିଲା। ତ ତା ଭିତରେ ସେ ମରିଗଲା, ଆମେ କାହାକୁ ଜାଣିନଥିଲୁ। ବହୁତ ଦିନ ପରେ ମୁଁ ଜାଣିଲି, ମୁଁ ଆଉ ବାକି ଆମ ଦି ତିନି ଜଣ ସାଙ୍ଗ ଥିଲେ, ସେମାନଙ୍କୁ ଜଣେଇଲି। ତ କେତେବେଳେ କିଏ ଚାଲିଯିବ ଜଣା ପଡିବନି। ତ ପରସ୍ପର ସହିତ ଯୋଡ଼ି ରହିବା ଦରକାର। ଆଉ ଏମିତି ନାହିଁ ଯେ ସମସ୍ତଙ୍କ ସହିତ ଆପଣ ଯୋଡ଼ି ରହିବେ। କାହା ସହିତ ଯୋଡ଼ି ରହିବେ? ଯାହା ସହିତ କି ଆପଣ ସବୁ କିଛି ସେୟାର କରିପାରିବେ ବିନା ଡରରେ, ବିନା ସଂକୋଚରେ, ସେମାନଙ୍କ ସହିତ ଆପଣ ଯଦି ଜୀବନ ବିତେଇବେ, ନିଶ୍ଚୟ ଆପଣ ସୁସ୍ଥ ମନ ରହିବ। ସୁସ୍ଥ ଦେହ ତ ଅଟୋମେଟିକ ଆସିଯିବ। ସୁସ୍ଥ ମନ ଗୋଟେ ନିହାତି ଇମ୍ପୋର୍ଟାଣ୍ଟ। ମୁଁ ଭାବୁଛି ଆପଣ ମୋ ସହିତ ନିଶ୍ଚୟ ଏକମତ ହେବେ। ଆଜିଠୁ ଆପଣମାନେ ବି ଶପଥ କରନ୍ତୁ, ଯିଏ ଆପଣମାନଙ୍କ ସାଙ୍ଗମାନେ ଅଛନ୍ତି, ଆପଣ ଆଜି ହିଁ ଯାହା ସହିତ ଗୁଡ଼ାଏ ଦିନ ହେଲା କଥାବାର୍ତ୍ତା ହେଇନାହାନ୍ତି, ଆଜି ହିଁ ଫୋନ ଉଠାନ୍ତୁ, ଆଜି ହିଁ କଥା ହୁଅନ୍ତୁ। ମୁଁ ବି ଆଜି ବି ଶପଥ କରୁଛି, ମୁଁ ବି ଆଜି ରାତିରେ ବସିକିରି ମୁଁ ବି ମୋ ସାଙ୍ଗମାନଙ୍କୁ ଆଜି ଫୋନ କରିବି, ଯେଉଁମାନଙ୍କ ସହିତ ବହୁତ ଦିନ ହେଲା କଥା ହେଇନି। ମନ ଭରିକିରି କଥା ହେବି, ଯାହାଦ୍ୱାରା କି ଷ୍ଟ୍ରେସ୍ ଫ୍ରି ହେଇଯିବ, ଆପଣଙ୍କ ଜୀବନ ବି ଖୁସହାଲ ରହିବ, ଖୁସିରେ ଭରିଯିବ। ରହୁଛି।